ଏଯାବତ 80 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ଭାରତବର୍ଷରେ, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 1,21,000 ମୃତ୍ୟୁବରଣ କରିଛନ୍ତି। କୋଭିଡ୍ ବେଳେ ପ୍ରତିଦିନ 4ଟା ବେଳେ ସରକାରଙ୍କ ମୁଖପାତ୍ର ସାଜି ସୁବ୍ରତ ବାଗ୍‌ଚୀ ରଖୁଥିବା ଏହି ଭାଷଣ ପାଇଁ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆପଣମାନେ ଜାଣନ୍ତି କି? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ହୁଏତ ଆପଣଙ୍କ ପାଦ ତଳୁ ମାଟି ଧସି ଯାଇପାରେ। ଆପଣମାନେ ଚିନ୍ତା କରିପାରନ୍ତି ଯେ 30 ମିନିଟର ଭାଷଣ ପାଇଁ କ'ଣ ଏତେ ଟଙ୍କା ଖର୍ଚ୍ଚ ହୋଇପାରେ, କାରଣ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ସୁବ୍ରତ ବାଗ୍‌ଚୀଙ୍କ ପ୍ରେସ୍ ମିଟ୍ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 70 ଲକ୍ଷ ଟଙ୍କା, ଅର୍ଥାତ୍ ହାରାହାରି ଦୈନିକ ଖର୍ଚ୍ଚ ହେଉଥିଲା 175,000 ଟଙ୍କା। ଏପରିକି ବିନା ସାମ୍ବାଦିକତାରେ ବି ଚା ଜଳଖିଆ ପାଇଁ ଖର୍ଚ୍ଚ ହୋଇଛି 30,000 ଟଙ୍କା। ସେହିପରି ବୈଷୟିକ ସହାୟତା ଦେଇଥିବା ନିର୍ଦ୍ଦିଷ୍ଟ କମ୍ପାନୀକୁ 56 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଅନ୍ୟ କିଛି ବାବଦକୁ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କୋଭିଡ୍ ସମୟରେ କ'ଣ କରିବା ଦରକାର କ'ଣ ନ କରିବା ଦରକାର, ଏହି ସୂଚନା ପାଇଁ ଯେଉଁ ଆପଣ କହୁଛନ୍ତି ଯେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଖର୍ଚ୍ଚ ହେବା କି ନହେବା ଅଲଗା ବିଷୟ, କିନ୍ତୁ ମୋତେ ଯାହା ଜଣା ଅଛି ଯେ ସେତେବେଳେ କୌଣସି ଗଣମାଧ୍ୟମକୁ ସେଠି ଆଲାଉ ନଥିଲା। ଏବଂ ଆଉ ଗୋଟେ ବିଷୟ ଯେ ଯେଉଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ତାର ନିଶ୍ଚିତ ଭାବରେ ଅଡିଟ୍ ହେବା ଦରକାର ଅଛି। ପ୍ରେସ୍ ମିଟ୍ କରିକିରି 70 ଲକ୍ଷ ଟଙ୍କା ଗରିବ ଲୋକଙ୍କର ବରବାଦ କରିବା ମୁଁ କାହିଁ ପସନ୍ଦ କରୁନି, ଠିକ୍ ହେଇନି। ସେ ଜଣେ ଉଚ୍ଚକୋଟିର ଲୋକ, ବିଶିଷ୍ଟ ଜ୍ଞାନୀ ଲୋକ, ଜଣେ ସାଇଣ୍ଟିଷ୍ଟ, ଜଣେ ବଡ଼ ବିଜନେସ୍ମ୍ୟାନ୍, ଆଉ ପ୍ରେସ୍ ମିଟ୍ ପ୍ରେସ୍ ଆସିନଥିଲେ 70 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି। କୋଭିଡ୍ ମହାମାରୀ ସମୟରେ ମାସ୍କ, ପିପି କିଟ୍ ଭଳି ସାମଗ୍ରୀ କିଣା ବିକାରେ ପ୍ରାୟ 500 କୋଟି ଟଙ୍କାର ଦୁର୍ନୀତି କଥା ସାମ୍ନାକୁ ଆସିଥିଲା। ଏପରିକି ସେହି ସମୟରେ ଦାୟିତ୍ୱରେ ଥିବା ଅଧିକାରୀ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀଙ୍କୁ ଲୋକାୟୁକ୍ତଙ୍କ ପାଖରେ ହାଜର ହେବାକୁ ପଡ଼ିଥିଲା। ଆଉ ଏବେ ସାମ୍ବାଦିକ ସମ୍ମିଳନୀ ନାଁରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ସହଜେ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ, ସୂଚନା ଓ ଲୋକସମ୍ପର୍କ ବିଭାଗ ପାଖରେ ସବୁ ବ୍ୟବସ୍ଥା ଥାଇ ବି ମହାମାରୀ ସମୟରେ କାହା ସ୍ୱାର୍ଥରେ ଏପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି? କ'ଣ ଏଇଥିପାଇଁ କୋଭିଡ୍ ପ୍ରେସ୍ ମିଟ୍ରୁ ସାମ୍ବାଦିକମାନଙ୍କୁ ଦୂରାଇ ରଖିଥିଲେ କି ରାଜ୍ୟ ସରକାର? ସାଧାରଣ ଲୋକଙ୍କ ପଇସାରେ ବାବୁଙ୍କ ପକେଟ୍ ଗରମ ହେଉଥିଲା କି? ଭୁବନେଶ୍ୱର ଅବିନାଶ ଦାସଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।